ଧରା ପଡ଼ିଗଲା ସତ, ଫଲ୍ସ ବିଲ୍ କରିବା ପଡ଼ିଲା ମହଙ୍ଗା, ଲୋକଙ୍କ ଗୋଡ଼ ଧରିଲେ ପିଓ, ଖୋଲିଲା ଆବାସ ଦୁର୍ନୀତିର ଗୁମର, ଅଯୋଗ୍ୟଙ୍କୁ ପକ୍କା ଘର ଦେଇ ହରଡ଼ ଘଣାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ରହ୍ମଗିରି ପୁରୁଣା ଘରେ ବଲା ଲଗାଇ ଖୋଦ ପିଓ, ଜିଓ ଟ୍ୟାଗ୍ ଫଟୋ ଉଠାଇବା ବେଳେ ଧରିଲେ ଲୋକେ, ପିସି ନେଇ ଅଯୋଗ୍ୟକୁ ଯୋଗ୍ୟ ଦର୍ଶାଇ ଦେଉଥିଲେ ଘର, ଆଉ ଧରା ପଡ଼ିବା ପରେ ଛାଡ଼ି ଦେବା ପାଇଁ ଲୋକଙ୍କ ଗୋଡ଼ ଧରିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବାନ ରଥ। ଏମିତି ଘରକୁ ଇନ୍ଦିରା ଆବାସ ମିଳୁଛି ଆମର କଟା ହେଇଛି। ତୁ କିଏ ଇଏ ୱାର୍ଡ ରେ ତୁ କିଏ ଇଏ ୱାର୍ଡ ରେ କହିଲୁ ତୋ ନାଁ ଶୁଣ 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 ତମର ମୁଁ ତମକୁ କ'ଣ କହୁଛି ଶୁଣ ଶୁଣ ଭାଇ ଇଏ ଠିକ ହଉଛି ତ ନା ଠିକ କହୁଛି ଶୁଣ ଚାଲ ମେଲା ଶୁଣ ଭାଇ ମେଲାକୁ ଚାଲ ଭାଇଟା ପରା କ'ଣ ଶୁଣ ଭାଇ କ'ଣ ତମର ଆମର ଏମିତି ଏମିତି ଘରେ ଆମେ ପଡ଼ିଛୁ ହଉ ବାର ଜଣ ମୁଁ ତମକୁ ସାହାଯ୍ୟ କରିବି ନାଇଁ ଭାଇ ଆମର ବା 10-20 ବର୍ଷ ହେଲା ଏମିତି କଟି ଚାଲିଛି କିନ୍ତୁ ଏମିତି ମୁଁ ଭିଜୁଆଲ ତାକୁ ରଖିପାରୁନି ବୋଲି କାହାକୁ କହିପାରୁନି କିଛି ନା ଭାଇ ମୋ ଗୋଡ଼ ଧରିବା ଦରକାର ନାହିଁ କ'ଣ କରିବା କହୁନି ତମେ ରହିବ ତମେ ରହିବ ତମେ ତମକୁ ରଖା ହବ ତମେ ଯେଇ ଆସିକି ଭିଡିଓ ଆସୁ ଯିଏ ଆସୁ ଫଟୋ ଲଗେଇକି ବଲା ଲଗେଇକି ଫଟୋ କରନ୍ତି ଚଲେଇଛ ନାଇଁ ମାରୁଛ ଏମିତି ନା ନାଇଁ ଭାଇ ତମକୁ କହିଲି ତମେ ତମେ ରହିବ ତମେ ଭିଡିଓ ଆଇଲେ ମୁଁ ତମକୁ ଛାଡ଼ିବି ନହେଲେ ତାକୁ କାହାକୁ ଡାକୁଛ କାହିଁକି ରଖିଛୁ ବୋଲି ମୁଁ କହିଲି ମୁଁ ରଖିଛି ଏଇଥିପାଇଁ ମୋର ଘର କାଟିଛନ୍ତି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।